ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର IMTV ଓଡ଼ିଶାରେ ଦେଖନ୍ତୁ। ଖୁବ୍ ଶୀଘ୍ର ଇରାନ ବିକଶିତ କରିପାରେ ଆଣବିକ ଅସ୍ତ୍ର। ଖୁବ୍ ଶୀଘ୍ର ଇରାନ ବିକଶିତ କରିପାରେ ଆଣବିକ ଅସ୍ତ୍ର। ବିପଜ୍ଜନକ ଭାବେ ବିକଶିତ ହେଉଥିବା ନେଇ ଆଣବିକ ଅସ୍ତ୍ର ଲାଭ କରିବ ଇରାନ ଲାଗି ଆଉ ବେଶୀ ଦୂର ନୁହେଁ। ଆଣବିକ ପ୍ରସଙ୍ଗରେ ଆଲୋଚନା ଲାଗି ତେହେରାନ ଗୁପ୍ତରେ ଥିବା ଜାତିସଂଘ ଆଣବିକ ତଦାରଖକାରୀ ସଂସ୍ଥାଙ୍କ ମୁଖ୍ୟ ରାଫେଲ ଗ୍ରସି ଏହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଣବିକ ଅସ୍ତ୍ର ସଂକ୍ରାନ୍ତ ସମସ୍ତ ବ୍ୟବସ୍ଥା ଇରାନ ହସ୍ତଗତ କରିସାରିଛି। ଖୁବ୍ ଶୀଘ୍ର ଇରାନ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହେବ ବୋଲି ମଧ୍ୟ ଜଣାପଡ଼ୁଛି। ନିଜ ଦେଶରେ ଶରଣାର୍ଥୀ ହିନ୍ଦୁ, ମାଗୁଛି ନ୍ୟାୟ, ଆଖିରୁ ସରୁନାହିଁ ଲୁହ। ନିଜ ଦେଶରେ ଶରଣାର୍ଥୀଙ୍କ ବନିଥିବା ହିନ୍ଦୁ ଭୂଇଁରେ ଗଡ଼ୁଛି, ମାଗୁଛି ନ୍ୟାୟ। ମୁର୍ଶିଦାବାଦ ହିଂସା ପ୍ରଭାବରେ ଅଞ୍ଚଳରେ ରାଜ୍ୟପାଳଙ୍କ ଆଗରେ ହାତ ଯୋଡ଼ି ପରିବାରକୁ ବଞ୍ଚାଇବାକୁ ନିବେଦନ କରିଛନ୍ତି ହିଂସା ପ୍ରଭାବିତ। ଧୁଲିଆନ ସମେତ ସର୍ବାଧିକ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ ତଥା CB Ananda Bose. NHRC team ଦ୍ୱାରା ମାଲଦା ସ୍ଥିତ ଲାଲପୁର ହାଇସ୍କୁଲରେ ଆଶ୍ରୟ ନେଇଥିବା ହିନ୍ଦୁଙ୍କ ଦୁଃଖ ଶୁଣିଥିବା ବେଳେ ମୁର୍ଶିଦାବାଦର ସମରାଞ୍ଚଳ ଅଞ୍ଚଳରେ ପହଞ୍ଚି ପୀଡ଼ିତ ପରିବାରକୁ ଭେଟିଛନ୍ତି ଜାତୀୟ ମହିଳା କମିଶନର ତଥା ଅଧ୍ୟକ୍ଷା ଜୟା ରାହାତକର। ଫ୍ରାନ୍ସଠାରୁ କିଣା ହେବ 40ଟି ରାଫେଲ। ଲଢ଼ୁଆ ଯୁଦ୍ଧ ବିମାନ କିଣିବାକୁ ଯୋଜନା କରୁଛି ଭାରତ। ଦେଶର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଆଉ 40ଟି ରାଫେଲ ବିମାନ ଫ୍ରାନ୍ସଠାରୁ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ନେଇ କୁହାଯାଉଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଚୁକ୍ତି G26 ଆଧାରରେ ହେବ ବୋଲି କୁହାଯାଉଛି। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଚଳିତ ମାସ ଶେଷ ସପ୍ତାହ ବେଳକୁ ଭାରତ ଗସ୍ତରେ ଆସିବା ନେଇ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଉଭୟ ଦେଶ ମଧ୍ୟରେ ରାଫେଲକୁ ନେଇ ଚୁକ୍ତି ମଧ୍ୟ କରାଯାଇପାରେ। ନୌସେନା ଜାହାଜରେ ନିୟୋଜିତ କରାଯିବ ନେଇ ମଧ୍ୟ ଜଣାପଡ଼ୁଛି। 35ଟି ଔଷଧର ବିକ୍ରି ଏବଂ ଉତ୍ପାଦନ ଉପରେ ବ୍ୟାନ୍ ଲଗାଇଲା କେନ୍ଦ୍ର। 35ଟି ଫିଲ୍ଡ ତଥା ଡୋଜ୍ ଔଷଧର ଉତ୍ପାଦନ, ବିକ୍ରୟ ଏବଂ ବିତରଣ ବ୍ୟାନ୍ ରହୁଛି। ନିଷେଧାଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ବ୍ୟାନ୍ ହୋଇଥିବା ଔଷଧ ଗୁଡ଼ିକର ଅନୁମୋଦନ ପୂର୍ବରୁ ସମୀକ୍ଷା କରାଯିବା ସହିତ ଏହାର ଉତ୍ପାଦନ, ବିକ୍ରୟ ଏବଂ ବିତରଣ ବନ୍ଦ କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଭେଷଜ ନିୟନ୍ତ୍ରଣକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଜାରି କରିସାରିଛନ୍ତି। ରାଷ୍ଟ୍ରପତିଙ୍କୁ ଆଦେଶ ଦେଇପାରିବେ ନାହିଁ ନ୍ୟାୟାଧୀଶ। ରାଷ୍ଟ୍ରପତିଙ୍କୁ ଆଦେଶ ଦେଇପାରିବେ ନାହିଁ ନ୍ୟାୟାଧୀଶ। ସୁପର ସଂସଦ ଭଳି କାମ କରୁଛନ୍ତି ଜଜ୍। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ଉପରାଷ୍ଟ୍ରପତି ଧନଖଡ଼ଙ୍କ କଡ଼ା ପ୍ରତିକ୍ରିୟା ରହୁଛି। ଉପରାଷ୍ଟ୍ରପତି ଧନଖଡ଼ ନ୍ୟାୟପାଳିକା ପକ୍ଷରୁ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ନେବାର ସମୟସୀମା ନିର୍ଦ୍ଧାରିତ କରିବା ଏବଂ ସୁପର ସଂସଦ ଭାବେ କାମ କରିବାକୁ ନେଇ ଏବେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସୁପ୍ରିମକୋର୍ଟ ଗଣତାନ୍ତ୍ରିକ ଶକ୍ତି ଉପରେ ପରମାଣୁ ମିସାଇଲ୍ ମଧ୍ୟ ନିରପେକ୍ଷ କରିପାରିବେ ନାହିଁ ବୋଲି ଉପରାଷ୍ଟ୍ରପତି କହିଛନ୍ତି। ରାଜ୍ୟପାଳଙ୍କ ପୁରୀ ଗସ୍ତ ବେଳେ ପାୱାର କଟ୍, ଅନ୍ଧାରରେ ବୁଲିଲେ। ଜଗନ୍ନାଥ ଧାମ ପୁରୀରେ ଶକ୍ତି ବିଭାଜନର ଅପାରଗତା, ଅନ୍ଧାରରେ ବୁଲିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଗସ୍ତ ବେଳେ ହେଇଛି ପାୱାର କଟ୍। ଅନ୍ଧାରରେ ଘଣ୍ଟେ କାଳ ବୁଲିଛନ୍ତି ରାଜ୍ୟପାଳ ତଥା କେକେ ହରିବାବୁ କମ୍ଭାଟ ପାର୍ଟି। ଏଭଳି ଘଟଣା ଘଟିଛି ପୁରୀ VIP ରୋଡ଼ସ୍ଥିତ ବୈଷ୍ଣବ ଦେବୀ ଗଳିରେ। ଆଜି ରାଜ୍ୟପାଳ ପୁରୀରେ ବିଭିନ୍ନ ଉନ୍ନୟନମୂଳକ କାମ ସମୀକ୍ଷା କରିବା ପରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ମାଧ୍ୟମରେ ପାଇଥିବା ହିତାଧିକାରୀଙ୍କ ଘର ପରିଦର୍ଶନ କରିବାକୁ ମଧ୍ୟ ସେ ଯାଇଥିଲେ। 1000 ହେକ୍ଟର ଜମିରେ ଟ୍ୱିନ୍ ସିଟିର ନିର୍ମାଣ ହେବ ନୂତନ IT park. Twin ସିଟିରେ ହେବ ନୂତନ IT park. 1000 hectare ଜମିରେ ତିଆରି ହେବ ନୂତନ IT park. IT ଶିଳ୍ପ ପାଇଁ ରାଜ୍ୟରେ ତିଆରି ହେବ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା। 50 ନିୟୁତ ବର୍ଗ ମିଟର ତଥା build up area. Bhubaneswar Satyanagar unit 2 ଅଞ୍ଚଳରେ IT ଶିଳ୍ପ ପାଇଁ ଚଳିତ 10 ବର୍ଷ ମିଟରରେ ବିଲ୍ଡ ଆପ୍ ଜରିଆରେ ତିଆରି ଆରମ୍ଭ ହୋଇଯାଇଛି। ଆଗାମୀ 5 ବର୍ଷରେ ଓଡ଼ିଶାରେ ସଡ଼କ ନିର୍ମାଣ ପାଇଁ ଖର୍ଚ୍ଚ ହେବ 2,30,000 କୋଟି ଟଙ୍କାରୁ। ଏଥିରୁ NIA 1,05,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଥିବାବେଳେ ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ ହେବ 1,25,000 କୋଟି ଟଙ୍କା। ଅନଲାଇନ୍ ଗେମ୍ରେ ହାରିଗଲେ 7 ଲକ୍ଷ ଟଙ୍କା। ରାଜଧାନୀ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ୱର ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ଅନଲାଇନ୍ ଗେମ୍ରେ ଲକ୍ଷାଧିକ ଟଙ୍କା ହାରି ଜଣେ ଯୁବକ ନିଜ ଜୀବନ ହାରିଛନ୍ତି। ମୃତ ଯୁବକ ହୋଇଛନ୍ତି ବିକାଶ ନାୟକ। ସେ ରାଜଧାନୀର ପାଥୋଲୋଜି କ୍ଲିନିକରେ କାମ କରୁଥିଲେ। ନିଜ ରୁମ୍ରେ ଫ୍ୟାନ୍ରେ ରସି ଦ୍ୱାରା ଝୁଲିଥିବା ଅବସ୍ଥାରେ ବିକାଶଙ୍କ ମୃତଦେହକୁ ଲକ୍ଷ୍ମୀସାଗର ପୋଲିସ ଟିମ୍ ଜବତ କରିଛି। ପରେ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ପୋଲିସ ପକ୍ଷରୁ ମୃତଦେହକୁ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତରଣ କରାଯାଇଛି। ଓଆଇଏସ୍ଏଫ୍ରେ ହେବ ଆଉ ଏକ ବାଟାଲିୟନ। 1040 ପଦବୀ ଲାଗି ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁର। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଓଆଇଏଫ୍ଏସ୍ର ଆଉ ଏକ ବାଟାଲିୟନ ଗଠନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଏ ନୂତନ ବାଟାଲିୟନ ପାଇଁ ସମୁଦାୟ 1040ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଓଆଇଏସ୍ଏଫ୍ରେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ରହିଛନ୍ତି। ଏହାର ସମୁଦାୟ ପଦବୀ ସଂଖ୍ୟା 1807 ରହିଛି। ନୂତନ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ 2ଟି ବାଟାଲିୟନ କାର୍ଯ୍ୟ କରିବେ। 2ଟି ବାଟାଲିୟନ ପଦବୀ 2845 ରହିବ ବୋଲି ଜଣାପଡ଼ୁଛି। ଆୟୁଷ୍ମାନ ଭାରତକୁ ନେଇ ଆସିଲା ବଡ଼ ଖବର, ସଫ୍ଟୱେରର ସମସ୍ୟା। ଭାରତରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେର ସମସ୍ୟା ଦେଖାଯାଉଛି। ହେଲ୍ଥ କେୟାର ତଥା ପ୍ରୋଭାଇଡର୍ସ ରାଜ୍ୟ ସମ୍ପାଦକ ନୀଳାଞ୍ଜନା ମୁଖାର୍ଜୀ ଏହାକୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, OTP general time out ସମୟ 10 ମିନିଟକୁ କମିଛି। ପରିବାରର ପ୍ରତି ହିତାଧିକାରୀଙ୍କ କାର୍ଡ଼ ଅଲଗା ରହୁଛି। ଆୟୁଷ୍ମାନ ଯୋଜନାରେ ଇମ୍ପୁଲାନ୍ସ କ୍ୟାମ୍ପିଂ ରହୁଛି। କ୍ୟାମ୍ପିଂ ପାଇଁ ହସ୍ପିଟାଲରେ ଟିକେ ସମସ୍ୟା ରହୁଛି। ରୋଗୀଙ୍କ ଚିକିତ୍ସା ବିଳମ୍ବ ହେଉନାହିଁ, ପଞ୍ଜୀକରଣ ମଧ୍ୟ ବିଳମ୍ବ ହେଉଛି। ମୁମ୍ବାଇରେ ତେଜିଲା ଧର୍ମୀୟ ଆନ୍ଦୋଳନ, ଜୈନ ମନ୍ଦିର ଭାଙ୍ଗିବାରୁ ଉତ୍ତେଜନା। ମୁମ୍ବାଇର ଭିଲେ ପୋଲ ପୂର୍ବରେ ଥିବା 90 ବର୍ଷର ପାର୍ଶ୍ୱନାଥ ଦିଗମ୍ବର ଜୈନ ମନ୍ଦିରକୁ ବୃହଦ ମୁମ୍ବାଇ ମହାନଗର ନିଗମ ପାଳିକା ଦ୍ୱାରା ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଜୈନ ସମ୍ପ୍ରଦାୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏହାକୁ ମୁମ୍ବାଇର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜୈନ ସମାଜ ଅଭିଯୋଗ କରିଛନ୍ତି, ଭଙ୍ଗାରୁଜା ଜବରଦଖଲ ହୋଇଥିଲା ଏବଂ ପବିତ୍ର ମୂର୍ତ୍ତି ଏବଂ ଧର୍ମଗ୍ରନ୍ଥଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସମୟ ଦିଆଯାଇନଥିଲା। କର୍ଣ୍ଣାଟକରେ ଜଣେ ପୂର୍ବତନ ଡନ୍ର ପୁଅକୁ ଗୁଳିମାରି ହତ୍ୟାର ଉଦ୍ୟମ। ପୂର୍ବତନ ଅଣ୍ଡରୱାର୍ଲ୍ଡ ଡନ୍ ତଥା ଏନ୍ ମୁଥପ୍ପା ରାୟଙ୍କ କନିଷ୍ଠ ପୁତ୍ର ତଥା ରକି ରାୟଙ୍କୁ ମଧ୍ୟରାତିରେ କର୍ଣ୍ଣାଟକର ରାମନଗର ଜିଲ୍ଲାର ବିଦାଳି ନିକଟରେ ଅଜଣା ଆକ୍ରମଣକାରୀ ଗୁଳି ମାରିଛନ୍ତି। ଏହି ଘଟଣା ରାତ୍ରି ପ୍ରାୟ 1:30 ସମୟରେ ଘଟିଥିଲା, ଯେତେବେଳେ ରିକି ତାଙ୍କର ଡ୍ରାଇଭର ଏବଂ ଜଣେ ଗନମ୍ୟାନଙ୍କ ସହ ଏକ ଏସ୍ୟୁଭିରେ ବିତାଡ଼ିରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରୁଥିଲେ। ଆକ୍ରମଣକାରୀମାନେ 3 ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରୁ ଗୋଟିଏ ଗୁଳି ଡ୍ରାଇଭରଙ୍କ ସିଟ୍ ଭେଦି କରି ରିକିଙ୍କ କାନ ଏବଂ ବାହୁରେ ମଧ୍ୟ ବାଜିଥିଲା। ଦିଲ୍ଲୀର ମୁସାଫାବାଦ ବିଲ୍ଡିଂ ଭୁଶୁଡ଼ିବା ଘଟଣା, 11 ମୃତଦେହ ହେଲାଣି ଉଦ୍ଧାର। ଉତ୍ତର ପୂର୍ବ ଦିଲ୍ଲୀର ମୁସ୍ତାଫାବାଦ ବିଲ୍ଡିଂ ଭୁଶୁଡ଼ିଯିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏଯାବତ୍ ଦୁର୍ଘଟଣାରେ 11 ଜଣଙ୍କ ମୃତ ହୋଇଥିବା ବେଳେ 11 ଜଣ ଆହତ ହୋଇଥିବା ନେଇ ଜଣାପଡ଼ିଛି। ଏହି ବିଲ୍ଡିଂଟି 20 ବର୍ଷ ପୁରୁଣା ହୋଇଥିବା ବେଳେ ଭଡ଼ାରେ ଲାଗିଥିବା ବୋଲି ସରକାରୀ ଅଧିକାରୀ କହିଛନ୍ତି। ତେବେ ଘର ମାଲିକ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ପୁଣି ଏକାଠି ହେବେ ଉଦ୍ଧବ, ରାଜ ଏବଂ ସିନ୍ଦେ, ସରଗରମ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ର ରାଜନୀତିରେ ଫେରିବ କି ପୁରୁଣା ଯୁଗ? କାରଣ ଏକନାଥ ସିନ୍ଦେ, ରାଜ ଠାକରେ ଏବଂ ଉଦ୍ଧବ ଠାକରେଙ୍କ ବୟାନ ପରେ ସେମାନେ ପୁଣି ଏକାଠି ହେଉଥିବା ନେଇ ସମ୍ଭାବନା ଦେଖିବାକୁ ମିଳିଛି। ପ୍ରଥମେ ଜାଣିବା ରାଜ ଠାକରେ କ'ଣ କହୁଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ମହେଶ ମଞ୍ଜେକରଙ୍କ ସହିତ ପୋଡକାଷ୍ଟ ବେଳେ ରାଜ ଠାକରେ କହିଛନ୍ତି, ମହାରାଷ୍ଟ୍ରର ଅସ୍ତିତ୍ୱ ଆଗରେ ଛୋଟ ଛୋଟ ବିବାଦକୁ ନିଜର ଅଞ୍ଚଳକୁ ଢାଳୁ କରିବା କଥା। ପୁଣି ଥରେ ଉଦ୍ଧବ ଠାକରେଙ୍କ ସହିତ ମିଶିବା କିଛି ବଡ଼ କଥା ନୁହେଁ, ହେଲେ ଏହା ମୋ ଉପରେ ନିର୍ଭର କରେ ବୋଲି ସେ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପରେ ଏଲନ୍ ମସ୍କଙ୍କ ସୂଚନା। ଦୁନିଆର ସର୍ବଶ୍ରେଷ୍ଠ ଧନୀ ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏଲନ୍ ମସ୍କଙ୍କ ସହିତ ଭାରତ ଆସିବେ। ଏହାକୁ ନେଇ ଦିନ ସୋସିଆଲ ମିଡ଼ିଆରେ ସୂଚନା ସେୟାର କରିଛନ୍ତି। ଗୋଟେ ଦିନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଥିଲେ। ଏହା ନେଇ କଥା ହେବା ବେଳେ ସେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିପାରନ୍ତି ବୋଲି ମଧ୍ୟ ସେ କହିସାରିଛନ୍ତି। 1000 ଦିନ ପର୍ଯ୍ୟନ୍ତ ଚାଲିଛି ପିରିୟଡ଼୍ସ। ମହିଳାଙ୍କ ମାସିକ ଧର୍ମ ପ୍ରକୃତି ପ୍ରବାଦ, ଯାହା ହେଉଛି ମହିଳାଙ୍କ ବଡ଼ କ୍ଲିନିଂର ଏକ ମାଧ୍ୟମ। ଯଦି ଏ ସମ୍ପର୍କିତ ଆଲୋଚନା କରିବା, ତେବେ ଅଧିକାଂଶ ମହିଳାଙ୍କ 4ରୁ 7 ମାସ ଦିନ ଯାଏ ବ୍ଲିଡ଼ିଂ ହୋଇଥାଏ। ଆଉ କିଛି କିଛି ମହିଳାଙ୍କ ଠାରୁ ଏହା ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ବ୍ଲିଡ଼ିଂ ଲାଗି ରହିଥାଏ। ଏହି ଅନିୟମିତତାର କାରଣ ସାଧାରଣତଃ କେବେ ମଧ୍ୟ ଜୀବନଶୈଳୀରେ ପରିବର୍ତ୍ତନ, ଷ୍ଟ୍ରେସ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅଥବା ହରମୋନ୍ ଇନବାଲାନ୍ସ ଯୋଗୁଁ ମଧ୍ୟ ତାହା ଘଟିତ ହୋଇଥାଏ। ବାଂଲାଦେଶରେ ହିନ୍ଦୁ ନେତାଙ୍କ ନିର୍ମମ ହତ୍ୟା, ଚେତାବନୀ ଦେଲା ଭାରତ। ବାଂଲାଦେଶର ଦିନାଜପୁରରେ 59 ବର୍ଷୀୟ ହିନ୍ଦୁ ନେତା ତଥା ଭାବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହା ଉପରେ ଭାରତ ସରକାର ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ନିନ୍ଦା କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ତଥା ରଣଧୀର ଜୟସାଲୱାଲ ଟ୍ୱିଟରରେ ଏହି ଘଟଣା ଉପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ ଲେଖିଛନ୍ତି, ଆମେ ବାଂଲାଦେଶର ଜଣେ ହିନ୍ଦୁ ସଂଖ୍ୟାଲଘୁ ନେତା ତଥା ଭାବେଶ ଚନ୍ଦ୍ର ରାୟଙ୍କ ଅପହରଣ ଏବଂ ନିର୍ମମ ହତ୍ୟା ଅତ୍ୟନ୍ତ ଦୁଃଖଦ ବୋଲି ସେ ମଧ୍ୟ କହିସାରିଛନ୍ତି। ରିକ୍ଟର ସ୍କେଲରେ ତୀବ୍ରତା 5.8, ଜାରି ହେଲା ସତର୍କ ସୂଚନା। ଆଫଗାନିସ୍ତାନରେ ଆଜି ମଧ୍ୟାହ୍ନ ସମୟରେ 5.8 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଏହାକୁ ନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏହାର ସୂଚନା ପ୍ରଦାନ କରିଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ହିନ୍ଦୁକଶ ଅଞ୍ଚଳ ବୋଲି ଜଣାପଡ଼ିଛି। ସେହିପରି ଭାରତର ଆସାମ, ଜାମ୍ମୁ କାଶ୍ମୀର, ଶ୍ରୀନଗର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନହାନି କିମ୍ବା ସମ୍ପତ୍ତି କ୍ଷୟକ୍ଷତିର କୌଣସି ଖବର ମଧ୍ୟ ମିଳିପାରିନାହିଁ। ଆସନ୍ତା ସପ୍ତାହରେ ସାଉଦି ଆରବ ଯିବେ ପ୍ରଧାନମନ୍ତ୍ରୀ। ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦି ଆରବ ଗସ୍ତ କରୁଛନ୍ତି। ଏପ୍ରିଲ 22 ଏବଂ 23ରେ ଜେହାଦରେ ସେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି 2016 ଏବଂ 2019ରେ ସାଉଦି ଗସ୍ତ ମଧ୍ୟ କରିସାରିଥିଲେ। ଘଟଣାସ୍ଥଳରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର ଦୀନଦୟାଲପୁରରେ ବଡ଼ ଅଘଟଣରେ ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଛି ବିଲ୍ଡିଂ। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ମଧ୍ୟ ଫସି ରହିଥିବା ନେଇ ସୂଚନା ମିଳିଛି। ରାତି ପ୍ରାୟ 3ଟା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ତୁରନ୍ତ NDRF ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।